ମୁଁ ଆଜି ଯାଇଥିଲି ପୁଅକୁ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ତାପରେ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ବସ୍ ବି ଆସିକି ପହଞ୍ଚିଗଲା। ତାପରେ ପିଲାମାନେ ସମସ୍ତେ ଲାଇନ୍ ହେଇକି ଠିଆ ହେଇଥିଲେ, ଜଣକ ପରେ ଜଣେ ଭିତରକୁ ଏଣ୍ଟ୍ରି କଲେ। ମୋ ପୁଅକୁ ବସ୍ରେ ଛାଡ଼ି ତାପରେ ବାହାରିଲି ୟୋଗା କ୍ଲାସ୍କୁ। ଯାଇକି ପହଞ୍ଚିଗଲୁ ୟୋଗା କ୍ଲାସ୍ରେ। ଦେଖନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ୟୋଗାର କେତେ ସାରା ପୋଜ୍। ମୁଁ ତ ସବୁ ପୋଜ୍ର ନାଁ ଜାଣିନି, ଯେହେତୁ ମୁଁ ଏବେ ନୂଆ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ୟୋଗାର କେତେ ସାରା ପୋଜ୍। ଇଏ ହେଲା ଫାର୍ଷ୍ଟ ପୋଜ୍। ୟୋଗାର ଏଇଟା ହେଉଛି ସେକେଣ୍ଡ ପୋଜ୍। ଯେହେତୁ ଆଜି ୟୋଗା ଡେ ଥିଲା, ତାପରେ ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କଲୁ। ତାଙ୍କର ମ୍ୟାଡ଼ାମ୍ ଯେ ସେ ଆମକୁ ଶିଖାଉଥିଲେ କିଏ କେମିତି କେଉଁ ପଟେ ହାତ ରଖିବ, ଆମେ ସମସ୍ତେ କରୁଥିଲୁ ଆଉ ବହୁତ ମଜା ବି ଆସୁଥିଲା। ଇଏ ହେଉଛି ୟୋଗାର ଆଉ ଗୋଟେ ପୋଜ୍, ତୃତୀୟ ପୋଜ୍। ୟୋଗା ଶରୀର ପାଇଁ ଏତେ ଇମ୍ପୋର୍ଟାଣ୍ଟ ମୁଁ ଜାଣିନଥିଲି। ମୁଁ ଯେତେବେଳେ ନିଜେ କଲି ଆଉ ମୁଁ ଫିଲ୍ କଲି। ମୁଁ ସମସ୍ତଙ୍କୁ କହୁଛି ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ନିଜ ଶରୀର ପ୍ରତି 1 ଘଣ୍ଟା ଟାଇମ୍ ହିଁ ଦିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଶେଷରେ ଆମେ ସମସ୍ତେ ୟୋଗା ସାରିଲା ପରେ ଗୋଟେ ଫଟୋ ପୋଜ୍ ଦେଲୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ରାଧେ ରାଧେ।